ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନେରିସ୍ ଏବଂ କନ୍ଧମାଲ ପିଜା ହଟ୍। ସମସ୍ତଙ୍କୁ ନମସ୍କାର। ଆଜିର ରାତ୍ର ବୁଲେଟିନ୍ରେ ଦେଖିବା ଅର୍ଥ ସାଧିଥିବା କନ୍ଧମାଳ ଜିଲ୍ଲା ଅଧୀନସ୍ଥ ଘୁଦେଗିରି ବ୍ଲକ। ଏହି ବ୍ଲକ ଅଧୀନରେ ରହିଛି ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ। ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ ଅଧୀନରେ ଡକିନିଆ ଗ୍ରାମର କୁନି ନାଜୁ ସାହି। ଏହି ସାହିରେ କରଣ ପ୍ରଧାନ ନାମକ ଜଣେ 20 ବର୍ଷୀୟ ଯୁବକ ପରିବାର ସହିତ ରୁହନ୍ତି। ହେଲେ ଅତି ଦୁଃଖର ବିଷୟ, ଯୁବକ ଜଣକ ପିଲାଟି ଦିନରୁ ମେରୁଦଣ୍ଡ ଟ୍ୟୁମରରେ ଆକ୍ରାନ୍ତ ହୋଇଅଛନ୍ତି, ଯାହାକି ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ କରଣଙ୍କର ଚିନ୍ତାର କାରଣ ପାଲଟିଛି, ଯାହା ପାଇଁ କରଣ ବର୍ତ୍ତମାନ ବସିବା କିମ୍ବା ଚାଲିବା ପାଇଁ ବହୁତ କଷ୍ଟ ଅନୁଭବ କରୁଥିବା ପ୍ରକାଶ କରିଅଛନ୍ତି। ଏହି ଟ୍ୟୁମରକୁ ଅପରେସନ୍ କରିବା ପାଇଁ କିଛି ବର୍ଷ ପୂର୍ବେ କରଣ କିଛି ପଇସାପତ୍ର ଯୋଗାଡ଼ କରି ବ୍ରହ୍ମପୁର ମେଡିକାଲକୁ ଯାଇଥିଲେ, କିନ୍ତୁ ସେଠାରେ ସେହି ଟ୍ୟୁମରର ଅପରେସନ୍ ହୋଇପାରିନଥିଲା ଆଉ ସେ ନିରାଶ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ କରଣ ସେହି ଟ୍ୟୁମରକୁ ଅପରେସନ୍ କରିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି, କିନ୍ତୁ ତାଙ୍କ ପାଖରେ ଆର୍ଥିକ ବଳ ନଥିବା ସେ ପ୍ରକାଶ କରିଅଛନ୍ତି। ତେଣୁ କରଣ ଅନୁରୋଧ କରିଅଛନ୍ତି ଯେ ତାଙ୍କ ପାଇଁ କିଛି ସହାୟତାର ହାତ ବଢ଼ାଇଲେ ସେ ମେରୁଦଣ୍ଡ ଟ୍ୟୁମରର ଅପରେସନ୍ କରି ସୁସ୍ଥ ଲାଭ କରିପାରିବେ। କରଣ ପ୍ରଧାନ ତ କେବେଠୁ ଆପଣଙ୍କ ଟ୍ୟୁମର ହେଇଛି? ଜନ୍ମର। ୟା ପୂର୍ବରୁ କେବେ ଟ୍ରିଟମେଣ୍ଟ କରିଥିଲ କି? ହଁ, ଯାଇଥିଲି। କେବେ ଯାଇ? 2014ରେ। କେଉଁଠିକି ଯାଇଥିଲ? ବ୍ରହ୍ମପୁର। ସେଠି କ'ଣ କହିଲେ? ସେଇଟା ହବ ନା, ପିଲା କ୍ୟାନ୍ସର ହେଇଯିବ, ଅକାମ ହେଇଯିବ, ଚାଲିପାରିବେନି କହିଲେ। ଆଚ୍ଛା ଆଚ୍ଛା। ଏବେ ଆଉ କେଉଁଠିକି ଯିବାକୁ ଚିନ୍ତା କରିଛନ୍ତି କି? ନା ସାର୍, ଆଉ ସେଠୁ ତ ଆଉ ମାଆମାନେ କୁଆଡ଼େ ଯିବାକୁ କିଛି କହିଲେ ନା। ଘରେ ସବୁ କେମିତି ଚଳ? ସବୁ ମୂଲ୍ୟ କାମ କରୁଛି, ଖରା ଟାଇମ୍ରେ ଥଣ୍ଡା ଟାଇମ୍ରେ ଟିକେ କଥା ଖାଇଲେ। ତମେ ଏବେ କ'ଣ କହିବାକୁ ଚାହୁଁଛ? ସରକାର କିଛି କରିବେ ହେଲ୍ପ କହିଲେ ମୁଁ କରିପାରିବି। କନ୍ଧମାଳ ଜିଲ୍ଲାର ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତ, ଯାହାକି ଘୁଦେଗିରି ବ୍ଲକ ଅଧୀନରେ ଯାଉଅଛି। ଏହି ଗ୍ରାମରେ ରୁହନ୍ତି କରଣ ପ୍ରଧାନ ଏବଂ ତାଙ୍କ ପରିବାର। ବର୍ତ୍ତମାନ କରଣ ପ୍ରଧାନଙ୍କର ବୟସ 20 ବର୍ଷ। ଜନ୍ମରୁ ତାଙ୍କ ମେରୁଦଣ୍ଡରେ ଟ୍ୟୁମର ହୋଇଛି, ଯାହାକୁ ନେଇ ସେ ବହୁତ ହନ୍ତସନ୍ତ ହେଉଥିବା ଦେଖାଦେଇଛି। ଏହା ପୂର୍ବରୁ ମଧ୍ୟ ସେ ଏହି ବ୍ରେନ୍ ଟ୍ୟୁମରକୁ ଅପରେସନ୍ କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ କୌଣସି ସୁଫଳ ମିଳିପାରିନାହିଁ। ବର୍ତ୍ତମାନ ସେ ସରକାରଙ୍କୁ ନିବେଦନ କରୁଛନ୍ତି, ଯଦି ସରକାର ସହାୟତା ତାଙ୍କୁ ମିଳେ, ତାଙ୍କର ଟ୍ୟୁମର ସେ ଅପରେସନ୍ କରିବେ ଏବଂ ପୁନର୍ବାର ନୂତନ ଜୀବନ ପାଇପାରିବେ। କନ୍ଧମାଳ ଜିଲ୍ଲା ଘୁଦେଗିରି ବ୍ଲକ ଗ୍ରେସିଙ୍ଗିଆ ଗ୍ରାମ ପଞ୍ଚାୟତରୁ ଡକିଙ୍ଗିଆ ଗ୍ରାମରୁ ଗଗନ କୁମାର ପ୍ରଧାନଙ୍କ ସହ ସାମନ୍ତ ଶେଖର ନାୟକ, ଅନୁସନ୍ଧାନ ସମାଚାର।